କ'ଣ ଆପଣ ନିଶ୍ୱାସ ନେବାରେ ଅସୁବିଧା ହେଉଛି କି? ଯଦି ହେଉଛି, ଅଣଦେଖା ନକରି ତୁରନ୍ତ ଛାଡ଼ି ଦିଅନ୍ତୁ ଏହି ଖାଦ୍ୟ। ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ତା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଅଛ, ଭିଡ଼ିଓଟିକି ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସମସ୍ତେ ଜାଣିଥିବେ, ଫୁସଫୁସ ଶରୀରର ଏକ ସୂକ୍ଷ୍ମ ଅଙ୍ଗ। ଥଣ୍ଡା, ନିମୋନିଆ ଓ ବିଷାକ୍ତ ପଦାର୍ଥ ଯୋଗୁଁ ଫୁସଫୁସର ସମସ୍ୟା ହୋଇଥାଏ। ବେଳେବେଳେ ଫୁସଫୁସରେ ପାଣି ମଧ୍ୟ ଭରିଯାଏ, ଯାହା ବିଷୟରେ ଆମେ ଜାଣିପାରୁନାହୁଁ। ଫୁସଫୁସରେ ପାଣି ଭରିବା ଏକ ଗୁରୁତର ସମସ୍ୟା। ଏହାକୁ ଫୁସଫୁସ ଫୁଲା ବା ଏଡିମା କୁହାଯାଏ। ଫୁସଫୁସରେ ପାଣି ଜମି ହେଲେ କେଉଁ ଲକ୍ଷଣ ଦେଖାଯାଏ ଓ କେଉଁ ପଦ୍ଧତି ସାହାଯ୍ୟରେ ଏହି ସମସ୍ୟା ଦୂର ହେବ, କିନ୍ତୁ ଜାଣିବା। ଯଦି ଫୁସଫୁସରେ ପାଣି ଭରିଯାଏ, ତେବେ ଅନେକ ସମସ୍ୟା ଘଟିବା ଆରମ୍ଭ କରେ। ଏହି ଅସୁବିଧା ଗୁଡ଼ିକ ହେଲା ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ, ଛାତି ଯନ୍ତ୍ରଣା, ଚିନ୍ତା ଓ ଅସ୍ଥିରତା, କାଶ, ଅତ୍ୟଧିକ ଝାଳ ବୋହିବା, ହୃଦସ୍ପନ୍ଦନ ବୃଦ୍ଧି ଭଳି ସମସ୍ୟା। ପାଦ ମଧ୍ୟ ଫୁଲିଯାଏ। କେବଳ ଏତିକି ନୁହେଁ, ଏହା ହୃଦଘାତର କାରଣ ହୋଇପାରେ ବୋଲି ବିଶେଷଜ୍ଞ କହିଛନ୍ତି। ଯଦି ଫୁସଫୁସ ଏଡିମା ସମସ୍ୟା ଥାଏ, ତେବେ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଉଚିତ। ପୁଷ୍ଟିକର ଖାଦ୍ୟକୁ ନିୟମିତ ଖାଇବା ଉଚିତ। ସତେଜ ଫଳ, ସବୁଜ ପନିପରିବା, ଅଣ୍ଡା, ଚିକେନ, ମାଛ, ବାଦାମ, ଲେମ୍ବୁ, ଶୁଖିଲା ଫଳ ପରି ଜିନିଷ ଖାଇବା ଉଚିତ। ରସୁଣ, ଲେମ୍ବୁ ଓ ଗୋଲମରିଚ ଭଳି ମସଲା ଖାଇବା ଲାଭଦାୟକ। ଯଦି ଫୁସଫୁସର ପାଣି ଜମେ ଓ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସମସ୍ୟା ଦେଖାଯାଏ, ତେବେ ଲୁଣ ଖାଇବା କମ୍ କରିବା ଉଚିତ, କାରଣ ଅତ୍ୟଧିକ ପରିମାଣର ସୋଡ଼ିୟମ ଫୁସଫୁସକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଲୁଣ ସହ ଥଣ୍ଡା ଜିନିଷ ଖାଇବା ଆଦୌ ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇଥାଏ। ଫୁସଫୁସ ରୋଗର ସବୁଠାରୁ ବଡ଼ କାରଣ ହେଉଛି ଧୂମ୍ରପାନ ଏବଂ ମଦ୍ୟପାନ। ଯଦି ଫୁସଫୁସର କୌଣସି ସମସ୍ୟା ଥାଏ, ତେବେ ସିଗାରେଟ, ମଦ୍ୟପାନ ଓ ବିଡ଼ି ଠାରୁ ଦୂରେଇ ରହିବା ଉଚିତ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇପାରେ। ଏହି ସମସ୍ତ ପ୍ରତିଷେଧକ ବ୍ୟବସ୍ଥା ଆବଶ୍ୟକ, କିନ୍ତୁ ଏଭଳି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନେବା ଉଚିତ।